ହ୍ୟାଲୋ, ହାଏ ସାଙ୍ଗମାନେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଛୁଇଁ ବେସର। ଆପଣ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଚାଲନ୍ତୁ ଦେଖିବେ ଏହାର ପ୍ରସ୍ତୁତ ପ୍ରଣାଳୀ। ମୁଁ ପ୍ରଥମେ କଡ଼ାଇ ବସାଇଲି। ସେଥିରେ ତେଲ ଦେଇ ସେଥିରେ କିଛି ବଡ଼ି ଭାଜି ନେଲି। ବଡ଼ି ମୁଁ ଟିକେ ଅଧିକା ନେଇଛି। ସେଥିରୁ କିଛି ବଡ଼ି ରଖିଦେବି, ଅଧା ବଡ଼ି ତରକାରୀରେ ଦେବି। ବଡ଼ି ଭାଜି ଗୋଟେ ଜାଗାକୁ କାଢ଼ି ସାରିଲି। ତାପରେ ଆଳୁ ସାରୁ ଭଲସେ ଧୋଇ ପାଣି ବସାଇ କଡ଼ାଇରେ ଗରମ ହେବା ପରେ ଆଳୁ ସାରୁ ଦେଇଦେବା। ସେଥିରେ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇଦେଇ ଏହାକୁ ଘୋଡ଼ଣୀ ଦେଇ ତାକୁ ସିଝିବାକୁ ଛାଡ଼ିବା। ସିଏ ଅଧା ସିଝିବା ପରେ ଆମେ କାଟି ରଖିଥିବା ଛୁଇଁ, ବାଇଗଣ, ଟମାଟୋ, ମୁଁ ଟିକେ ଅଧିକା ଟମାଟୋ ନେଇଛି, ଦେଇଦେଇ ତାକୁ ଭଲସେ ଘାଣ୍ଟି ଦେବା। ଘାଣ୍ଟିକି ତାକୁ ଘୋଡ଼ାଇ ସିଝିବାକୁ ଛାଡ଼ିବା। ଏହା ଟିକେ ସିଝି ଆସିଲା ପରେ ଆମେ ଏପଟେ ମସଲାରେ ରଖିଥିବା ସୋରିଷ, ଜିରା, ଶୁଖିଲା ଲଙ୍କା, ଅଦା, ରସୁଣ, ତାକୁ ସବୁ ବାଟିଥିଲେ ସେ ମସଲାଟିକୁ ଦେଇଦେବା। ମସଲା ଦେଇକି ସାଙ୍ଗେ ସାଙ୍ଗେ ଲୁହା ଖଡ଼ିକା ମାରିବା ନାହିଁ, ମାରିଲେ ସେଇଟା ପିତା ହେଇଯିବ। ତାପରେ ଏପଟେ ତରକାରୀ ସିଝିଲା ପରେ ତାକୁ ବନ୍ଦ କରିଦେଇ ଗୋଟେ ଜାଗାକୁ କାଢ଼ିଦେବା। ଜାଗାକୁ କାଢ଼ି ସେଥିରେ ମୁଁ କିଛି ବଡ଼ି ଦେଲି। ବଡ଼ି ଦେଲା ପରେ ଏପଟେ କଡ଼େଇ ବସାଇବା, ସେଥିରେ ଛୁଙ୍କ ଲଗାଇବା। ଛୁଙ୍କ ଲଗାଇବା ପାଇଁ କିଛି ତେଲ ଦେଲି। ତେଲ ତାତିବା ପରେ ସେଥିରେ ସୋରିଷ, ଶୁଖିଲା ଲଙ୍କା ଦେଇ ଫୁଟିବାକୁ ଛାଡ଼ିଲି। ଫୁଟିଲା ପରେ କିଛି ପିଆଜ ଦେଲି। ପିଆଜ ଟିକେ ଲାଲ ହେଇ ଭାଜିବା ପରେ ମୁଁ ସେଥିରେ ତରକାରୀକୁ ଢାଳିଦେଲି। ତରକାରୀ ଢାଳି ଭଲସେ ଘୋଡ଼ାଇ ତାକୁ ଧନିଆ ପତ୍ର ଦେଇ ହେଇଗଲା ଆମର ଛୁଇଁ ବେସର। Thanks for watching. Bye bye.